ପିଲାମାନେ ଆମେ ଗତ କ୍ଲାସ୍ରେ ପଞ୍ଚମ ଶ୍ରେଣୀ ଆମେ ଗତ କ୍ଲାସ୍ରେ ଜାତୀୟ ସୂଚା ଓଡ଼ୋଇ ଫୋରର ବିଷୟବସ୍ତୁ ଉପରେ ସବୁ ଜାଣିଥିଲେ। ଆମେ ଆଜି ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ 1 ନମ୍ବର କ ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଯେତେବେଳେ ଆମ ଦେଶ ପରାଧୀନ ଥିଲା କ'ଣ ଅସୁବିଧା ହେଉଥିଲା? ଦେଖ ଏଠି ଲେଖା ହେଇଛି ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀ ମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ, ନୁହେଁ କି? ଯେତେବେଳେ ଆମେ ଆମ ଦେଶ ପରାଧୀନ ଥିଲା କ'ଣ ହେଉଥିଲା? ସେତେବେଳେ ନା ଆମେ ବିଦେଶୀ ମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ଖ ନମ୍ବର କ୍ୱେଶ୍ଚନ୍ ଆସ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ଦେଖ ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବା ଏବଂ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା। ବୁଝିଲା ତାହେଲେ? ତାପରେ ଆସ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ନା ଦେଖ ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। କ'ଣ କରିବା? ନା ଭେଦଭାବ ଭୁଲିକି ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା। ଦେଖ ପିଲାମାନେ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଖ ଘ ନମ୍ବର ଅନୁସାର ଦେଶର ଉନ୍ନତି ପାଇଁ ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବା, ଦେଶରୁ ଖାଦ୍ୟାଭାବ ଦୂର କରିବା, ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ, ନୂଆ ନୂଆ କଳକାରଖାନା ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା, ଆବଶ୍ୟକ ହେଲେ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆମେ ପ୍ରାଣବଳି ଦେବା। ବୁଝିହେଲା? କ ନମ୍ବର କ୍ୱେଶ୍ଚନ୍। ଏବେ ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଦେଖ ଆମେ ବୀର ଜାତିର ସନ୍ତାନ ହୋଇଥିବାରୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସରିଲା। ବୁଝିଲା ପିଲାମାନେ? ତାପରେ ଆସ 2 ନମ୍ବରକୁ। 2 ନମ୍ବର କ'ଣ ଅଛି? ନା ଉତ୍ତର ଲେଖିବା। କ'ଣ? କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଲେଖ କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। କିପରି? ନା ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା। ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଦେଖ ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରୀକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ଗ ନମ୍ବର ଦେଖ ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? କେଉଁ କ୍ଷେତ୍ରରେ? ଜ୍ଞାନ ବିଜ୍ଞାନ। ଲେଖ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ବୁଝିପାରୁଛ ପିଲାମାନେ? ଲେଖ ସବୁ କପିରେ ଲେଖିବ ହେଲା। ଘ ନମ୍ବର କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? କେଉଁମାନେ? ଲେଖ ଭାରତବାସୀମାନେ
ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଖ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ଦୂର ହେବ। ପିଲାମାନେ ତାହେଲେ 1 ନମ୍ବର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଲେଖିବ।